ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଗକୁ ଆସୁଛି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ଯାହାକୁ ଆମେ ଜାଣିଛେ ସରସ୍ୱତୀ ପୂଜାଙ୍କ ମାଙ୍କର। ତ ସେଇଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଖାସ୍ ସ୍ପେଶାଲ ଦିନ, କିନ୍ତୁ ମୋ ପାଇଁ କି ସେଦିନ ବହୁତ ଦୁଃଖଦ। ସେଦିନ ମୋତେ ବହୁତ କଷ୍ଟ ଲାଗେ। ଖୁସିର ଦିନରେ କେଉଁଠି ନା କେଉଁଠି ଆଘାତ ମିଳେ, କଷ୍ଟ ମିଳେ। କାହିଁକି ତ ସେଇ ଜିନିଷ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି ଆଜି। ସାଙ୍ଗମାନେ, ଯେତେବେଳେ ମା ମହାଲକ୍ଷ୍ମୀଙ୍କର ଦୟା, କୃପା, ଆଶୀର୍ବାଦରୁ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଜିନିଷ ପାଇଛେ, ମା ସରସ୍ୱତୀଙ୍କର ଅବଦାନ ବି କିଛି କମ୍ ନୁହେଁ। ତାଙ୍କ ପାଇଁକି ଆମେ ବିଦ୍ୟା, ବୁଦ୍ଧି, ଜ୍ଞାନ, ଆମେ କଥା କହିବାର ଶକ୍ତି, ସାମର୍ଥ୍ୟ, କଳା ଏସବୁ ଜିନିଷ ପାଇଛେ। ତ ନିହାତି ଭାବରେ ମାତା ଙ୍କ ଆଶୀର୍ବାଦ ରହିଛି ଆମମାନଙ୍କ ଉପରେ। ତ ସାଙ୍ଗମାନେ, ଏମିତି ଗୋଟେ ଦିନ ଥିଲା ଯେତେବେଳେ ହଠାତ୍ ଏଇ ସରସ୍ୱତୀ ପୂଜା ସେଦିନ, ଆଜି ବି ମୁଁ ପୂଜା କରେ ମାଆଙ୍କୁ, ସରସ୍ୱତୀଙ୍କର ପୂଜା କରେ, ଅରୁଆ ରାନ୍ଧେ, ଅରୁଆ ଖାଏ। ତ ଯେତେବେଳେ ମୁଁ ସ୍କୁଲ ଲାଇଫରେ ଥିଲି, ଯେପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ନ ଦିଆହେବ ମୁଁ ଖାଏନି କିଛି। ପୁଷ୍ପାଞ୍ଜଳି ଦେଇସାରେ ତାପରେ ଖାଏ। ଆଉ ସେମିତି କିଛି ଦିନ ଥିଲା ଯେମିତିକି ପୂଜା ପାଇଁକି ସକାଳୁ ମନ ବହୁତ ଆଗ୍ରହର ସହିତ ମାନେ ଥାଏ, ହଁ, ଆଜି ସରସ୍ୱତୀ ପୂଜା। ମାନେ ରାତିରୁ ଗୋଟେ ଦିନ ପୂର୍ବରୁ ମନଟା ବହୁତ ଉତ୍ସାହ, ବହୁତ ଆଗ୍ରହ ଥାଏ କି ନାଇଁ କାଲି ଯେକୌଣସି ପର୍ବପର୍ବାଣି ଆସୁ, ଆମ ଓଡ଼ିଆରେ ତ ଯେଉଁ କହନ୍ତିନି 12 ମାସରେ 13 ପର୍ବ, ତ ଯେକୌଣସି ପର୍ବପର୍ବାଣି ଆସୁ ଆମେ ବହୁତ ଖୁସି ହେଇଯାଇଥାଉ ତା ପୂର୍ବରୁ ଯେ ଆଗକୁ ଏଇ ଓଷା ଆସିବ, ଏଇ ବ୍ରତ ଆସିବ, ଏଇ ଜିନିଷ ଆସିବ, ପୂଜା ପାଠ, ଭଲ ମନ୍ଦ ଏସବୁ ଜିନିଷ ହେବ, ବୁଲାବୁଲି, ତ ସବୁ ଜିନିଷକୁ ନେଇକି ମଣିଷ ମନରେ ଗୋଟେ ଖୁସି, ଆଗ୍ରହର ସହିତ ଅପେକ୍ଷା କରିଥାଏ। ଲକ୍ଷ୍ମୀ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ ମାଙ୍କର, କିମ୍ବା ଯେକୌଣସି ଗାଁରେ ଆମର ଯାହା ବି କିଛି ଘରେ ଫଙ୍କସନ୍ ହେଲା, ତ ସମସ୍ତଙ୍କ ମନରେ ଏଇ ଜିନିଷଟା ରହୁଥିବ କି ଯାହା ଜୀବନରେ ଯାହା କିଛି ବି ଗୋଟେ କ'ଣ ଫଙ୍କସନ୍ ହେବାକୁ ଥିବା ଆଗକୁ, ଯାହା ନିଜ ଲୋକେସନରେ, ନିଜ ଲୋକାଲିଟିରେ ଯେକୌଣସି ଯାନି ଯାତ୍ରା ଯାହା ବି କିଛି ହେବାକୁ ଥିବ ଆଗକୁ, ତ ନିହାତି ଆମ ଭିତରେ ଗୋଟେ ଅଲଗା ପ୍ରକାର ଖୁସି, ଉତ୍ସାହ, ଆଗ୍ରହ ଗୋଟେ ସୃଷ୍ଟି ହୁଏ, ଉଦ୍ଦୀପନା। ତ ତାକୁ ନେଇକି ଆମେ ବେଶ ମାନେ ଆଗ୍ରହର ସହିତ ଅପେକ୍ଷା କରିଥାଉ, ଏଇ ଦିନ ଆସିବ, ଆମେ ଏଇ ଜିନିଷ ମନେଇବୁ। କିନ୍ତୁ ସେଇ ଭିତରେ ଯେତେବେଳେ କିଛି ଅଘଟଣ ଘଟିଯାଏ, କିଛି ଘଟଣା ଘଟେ ଯେଉଁଟାକି ଆମ ମନକୁ କଷ୍ଟ ଦିଏ, ସୁଖଟା ଦୁଃଖରେ ପରିଣତ ହେଇଯାଏ ଯେତେବେଳେ, ତ ସେଇ ଜିନିଷଟା ବହୁତ ହିଁ କଷ୍ଟଦାୟକ। ତ ସାଙ୍ଗମାନେ, ଏମିତି ହଠାତ୍ କିନା ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ଅଜା ଆଉ ଏ ଦୁନିଆରେ ନାହାନ୍ତି, ସେଇ ସରସ୍ୱତୀ ପୂଜା ଦିନ ସକାଳୁ ସକାଳୁ, ବ୍ରହ୍ମ ମୁହୂର୍ତ୍ତ ପରେ, ସୂର୍ଯ୍ୟ ଉଦୟ ସମୟ, ସକାଳ ମାନେ ପୁରା ଫଇସଲା ହେଇଗଲାଣି, ଦିନର ଆରମ୍ଭ, ରାତିର ଶେଷ। ତ ଯେତେବେଳେ ହଠାତ୍ କିନା ଶୁଣିଲି, ମୋତେ ବହୁତ ହିଁ କଷ୍ଟ ଦେଇଥିଲା କଥା। କାରଣ ଅଜା, ମୁଁ ସବୁବେଳେ ପ୍ରାୟତଃ ଭିଡ଼ିଓରେ କହିଛି, ଅଜାଙ୍କଠୁ ମୁଁ ବହୁତ କିଛି ଶିଖିଛି ଆଉ ଅଜା ହିଁ ମୋତେ ବହୁତ ହିଁ ଭଲ ଲାଗନ୍ତି, ବହୁତ କିଛି ଶିକ୍ଷା ଦେଇଛନ୍ତି। ଆଉ ସବୁବେଳେ ଅଜା ଗୋଟେ କଥା କୁହନ୍ତି, "ବିନି, ଆମ ଗାଁ କୁଣିଆ।" ମୁଁ ଯେତେବେଳେ ଯାଏ ଅଜାଙ୍କୁ, ସେତେବେଳେ ଝାପ୍ସା ଝାପ୍ସା ଦିଶାଯାଏ। କିନ୍ତୁ ଅଜା କ'ଣ କରିବେ, ଏମିତି ସବୁବେଳେ ମୋ ଅଜାଙ୍କର ବାଁ ହାତଟା ବେଶୀ ଫଙ୍କସନ୍ କରେ। ଡାହାଣ ହାତରେ ସେ କମ୍ ୟୁଜ୍ କରନ୍ତି, କିନ୍ତୁ ବାଁ ହାତରେ ତାଙ୍କର ବେଶୀ ପାୱାର ଥାଏ। ବାଁ ହାତରେ ସେ ଯେଉଁ ଗୋଟେ ଗୋଟେ ଲୋକ, ସ୍ତ୍ରୀ ଲୋକମାନେ ବି ଥାଆନ୍ତିନି ବାଉଁଆ ଟିକେ, ତ ସେଇଭଳିଆ ଅଜା ବାଁ ହାତରେ ସବୁ ଜିନିଷ କାମ କରନ୍ତି। ବାଁ ହାତରେ ଏ ଯାହା ବି କିଛି ସେ ସଜାଡ଼ିକି ଆଣିକି ଦେବେ। ତ ସାଙ୍ଗମାନେ, ଅଜା ଆଈଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେ ତ ନିଆରା। ମେନ୍ କରିକି ଅଜା ବେଶୀ ଭଲ ପାଇବା ଦିଅନ୍ତି, ବେଶୀ ମାନେ ବହୁତ ଇଏ। ଆଈ ବି ରହିଛି, ସମସ୍ତେ କୁହନ୍ତି। କାରଣ ଜଣେ ଯଦି, 2 ଜଣ ଯଦି ସେମ୍ ହେଇଯିବେ, ତାହେଲେ କିଛି ବି ସବୁ ମାନେ ଧରନ୍ତୁ ପଜିଟିଭ୍ ପଜିଟିଭ୍ ହେଇଯିବେ କି ନେଗେଟିଭ୍ ନେଗେଟିଭ୍ ହେଇଯିବେ, ସେଠି ଆଉ ଲାଇଟ୍ ଜଳିବ କି? ସେ ଜିନିଷଟା ଅନ୍ଧାର ହେଇକି ରହିବ। ତ ଠିକ୍ ସେଇଭଳିଆ ଗୋଟେ ପରିବାରରେ ଜଣେ ପଜିଟିଭ୍, ଜଣେ ନେଗେଟିଭ୍ ଟିକେ ରହିଲେ 19-20, ତ ନିହାତି ଘରଟା ଆଲୋକିତ ହେବ। ତ ଠିକ୍ ସେଇଭଳିଆ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେହି ନା କେହି ଭଲ ମନ୍ଦ ଟିକେ ଏପଟ ସେପଟ ହେଇକି ନେଗେଟିଭ୍ ପଜିଟିଭ୍ ହେଇ ରହିବାଟା ଠିକ୍ ଉଚିତ କଥା। ତ ସେଇଦିନ ହିଁ ଅଜାଙ୍କର ଡେଥ୍ ଖବର ଶୁଣିକି ବହୁତ ହିଁ ମନ କଷ୍ଟ ଦେଇଥିଲା। ଆଉ ସେଦିନ ତ ସାଙ୍ଗମାନେ, ବେଶୀ କିଛି କହିବିନି। ଅଜାଙ୍କ ବିଷୟରେ ଆଗରୁ ତ କହିଛି ଭିଡ଼ିଓରେ କିଛି ନା କିଛି, ଆଉ ଏତିକି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଅଜାଙ୍କ ଆତ୍ମା ସଦ୍ଗତି। ଆଉ କେଉଁଠି ନା କେଉଁଠି ମୋତେ ଲାଗେ ଅଜା ଆଉ ବେଶୀ ଦିନ ରହିନାହାନ୍ତି, ପୁଣି ସେ ପଳେଇ ଆସିଛନ୍ତି ପୁଣି ମଣିଷ ରୂପରେ। କାରଣ ମୋ ମାମୁଁଙ୍କର, ମଝିଆ ମାମୁଁଙ୍କର ଗୋଟେ ପୁଅ, ପୁଅର ଗୋଟେ ପୁଅ, ମୋତେ ତାକୁ ଦେଖିଲେ ପୁରା ଅଜାଙ୍କ ଭଳିଆ ଲାଗେ। ଆଉ ମୁଁ ତା ସହିତ ବହୁତ ହିଁ ଲାଗେ। ଯେତେବେଳେ ସେ ଛୋଟଟା ହେଇଛି, ତା ନାଁ ସାଇ। ସେମାନେ ଦେଖିବାକୁ ଡିଟୋ ମୋ ଅଜାଙ୍କର। ପ୍ରାୟତଃ ସବୁ ଜିନିଷ ନେଇକି ଆସିଛି ତାର ହରକତ ସବୁ। ସେଥିପାଇଁ ମୋତେ ତାକୁ ବେଶୀ ଭଲ ଲାଗେ, ତା ସହିତ ଖେଳିବାକୁ, ତା ସହିତ ଲାଗିବାକୁ। ମୁଁ ସବୁବେଳେ, ମୁଁ ତାର ପିଇସି ମା ହେବି, କିନ୍ତୁ ମୁଁ ତାକୁ ପିଇସି ଭଳିଆ, ମୁଁ ତାକୁ ସବୁବେଳେ ଯେଉଁ କୁହନ୍ତିନି ନାତି ଫାତି ଭଳିଆ, ଏଇ ସେଇଭଳିଆ ତାକୁ ବ୍ୟବହାର କରେ। ମୋତେ ବହୁତ ଭଲ ଲାଗେ। ଏମିତି କିଛି ଥାଏ ଗୋଟେ ଗୋଟେ ବଂଶ ଇଏରେ କି ସେ ଜାଗାଟା ଜଣେ ଫୁଲଫିଲ୍ କରିଦିଅନ୍ତି, କିଛି କିଛି ହାବ ଭାବ ତାଙ୍କ ଭିତରେ ପଳେଇ ଆସେ। ତ କେଉଁଠି ନା କେଉଁଠି ମୋତେ ଲାଗେ ଅଜାଙ୍କର ଅନୁପସ୍ଥିତିଟା ସେ ଫିଲ୍ଅପ୍ କରି ନେଇଛି। ଆଉ ବହୁତ ହିଁ ଭଲ ଲାଗେ ମୋତେ ତା ସହିତ ଯେତିକି ଟାଇମ୍ ମୁଁ ସ୍ପେଣ୍ଡ କରିଛି, ବହୁତ 2 ବର୍ଷ 2.5 ବର୍ଷ ପାଖାପାଖି। ଚିଡ଼େଇବା ପାଇଁ ମଜା ଲାଗେ ତାକୁ ତାର, ଆଉ ଯେଉଁ ଖନେଇ ଖନେଇ କଥା କୁହେ, ବହୁତ ମଜା ଲାଗେ। ତ ସବୁବେଳେ ସବୁ ସମୟରେ ଆମେ ସବୁବେଳେ, ଗୋଟେ ସମୟ ଆମ ପାଖରେ ନଥାଏ। ସବୁ ସମୟର ସୁଅରେ ସବୁ ଆମେ ଚାଲିଥାଉ। ଧୀରେ ଧୀରେ ସବୁ ଜିନିଷ ପରିବର୍ତ୍ତନ ହେଇଯାଏ ସମୟ। ତ ବେଶୀ କିଛି କଥା କହିବିନି ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏତିକି କହିବି, ମୋ ଅଜାଙ୍କ ପାଇଁ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ। ମୋ ଅଜା ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସାଙ୍ଗମାନେ, ରହିଲି, ନମସ୍କାର।